କୁହୁକ ଟେବୁଲ ନିଶା ନିଜ ପିତାମାତାଙ୍କ ସହିତ ରହୁଥିଲା। ନିଶା ଗୋଟେ ବହୁତ ଜିଦିଆ ଝିଅଟିଏ ଥିଲା, ଆଉ ତାର ପାଠପଢ଼ାରେ ମନ ଲାଗୁନଥିଲା। ଥରେ ଯେତେବେଳେ ନିଶାର ନଜର ତାଙ୍କ ଠାକୁର ଘରେ ଥିବା ଟେବୁଲ ଉପରେ ପଡ଼ିଲା, ନିଶା ତା ମାଙ୍କୁ କହିଲା, ମା, ମତେ ସେ ଟେବୁଲଟି ମିଳିପାରିବ କି ଯେଉଁଥିରେ ଭଗବାନ ଅଛନ୍ତି? ନା ନିଶା, ତତେ ସେ ଟେବୁଲଟି ମିଳିପାରିବନି। ଆଉ ତତେ ସେ ଟେବୁଲ କ'ଣ ଦରକାର ପଡ଼ିଲା? ତୋ ପାଖରେ ତ ତୋର ପଢ଼ା ଟେବୁଲ ଅଛି ନା? ହଁ, କିନ୍ତୁ ସେ ଟେବୁଲଟି ବହୁତ ପୁରୁଣା ହେଇଗଲାଣି, ଆଉ କିଛି କିଛି ଜାଗାରେ ଭାଙ୍ଗି ବି ଯାଇଛି। ମୋ ଟେବୁଲରେ ଭଗବାନଙ୍କୁ ରଖିଦିଅନ୍ତୁ, ଆଉ ସେଇ ଟେବୁଲରେ ମତେ ପଢ଼ିବାକୁ ଦେଇଦିଅନ୍ତୁ। ଇଏ କେମିତି କଥା କହୁଛୁ ତୁ ନିଶା? କ'ଣ ଭଗବାନଙ୍କୁ ଭଙ୍ଗା ଯାଇଥିବା ଟେବୁଲରେ ରଖାଯାଏ? ପାପା ଦେଖ ନା, ମୋ ଟେବୁଲ ବହୁତ ଖରାପ ହେଇଗଲାଣି। କିଛି ଦିନ ପାଇଁ ମତେ ଭଗବାନଙ୍କ ଟେବୁଲଟି ପଢ଼ିବା ପାଇଁ ଦେଇଦିଅନ୍ତୁ। ମୁଁ ସେ ଟେବୁଲରେ ପଢ଼ି ହିଁ ପାରୁନି, ମୁଁ ଏକ୍ସାମ ପାଖେଇ ଆସୁଛି। ଲାଗୁଛି ନିଶାକୁ ଏବେ ସେ ଟେବୁଲ ବିଷୟରେ କହିବାକୁ ହିଁ ପଡ଼ିବ। ବାପା ନିଶାକୁ ତା ପାଖକୁ ଡାକନ୍ତି। ଝିଅ, ଇଏ କୋଉ ସାଧାରଣ ଟେବୁଲ ନୁହଁ, ଇଏ ଗୋଟେ କୁହୁକ ଟେବୁଲ। ମୁଁ ପାଠପଢ଼ାରେ ପିଲାବେଳେ ବହୁତ କମଜୋର ଥିଲି, ସେତେବେଳେ ମୋ ବାପାଙ୍କ ଗୁରୁ ଏଇ ଟେବୁଲକୁ ମୋ ବାପାଙ୍କୁ ଦେଇଥିଲେ। ଏଇଥିରେ ପଢ଼ିଲେ ମୋର ସବୁବେଳେ ଭଲ ନମ୍ବର ଆସୁଥିଲା, ଆଉ ମୁଁ ସବୁବେଳେ ପ୍ରଥମ ହଉଥିଲି, ଆଉ ସବୁ ପରୀକ୍ଷା ମୁଁ ଏଇ ଟେବୁଲ ଉପରେ ପଢ଼ିକି ହିଁ ଦେଇଛି। ମୁଁ ତୁମକୁ ଏଇ ବିଷୟରେ ଏଇଥିପାଇଁ ଜଣାଉନଥିଲି ଯେ ଯଦି ତୁମେ ୟା ବିଷୟରେ ଜାଣିବ ତାହେଲେ ପାଠ ପଢ଼ାରୁ ନିଜ ମନକୁ ହଟେଇ ଦବ। କ'ଣ ଏଇଟା ସାଧାରଣ ଟେବୁଲ ନୁହେଁ, ଏଇଟା ଗୋଟେ ଜାଦୁଇ ଟେବୁଲ, କିନ୍ତୁ ଆପଣମାନେ ମୋତେ ଏଇ ବିଷୟରେ ଏପର୍ଯ୍ୟନ୍ତ ହେଲା କହିନାହାନ୍ତି, ଆଉ ସେଇଥିପାଇଁ ଆପଣମାନେ ଟେବୁଲଟିକୁ କାହାକୁ ୟୁଜ୍ କରିବାକୁ ଦେଉନାହାନ୍ତି। ବାପା ମା ନିଶାକୁ ବୁଝେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ନିଶା ଜିଦି କରେ କି ତାକୁ ସେଇ ଭଗବାନଙ୍କର ଟେବୁଲ ହିଁ ଦରକାର, ଆଉ ନିଶାର ବାପା ମାଙ୍କୁ ତାଙ୍କ କଥା ମାନିବାକୁ ହିଁ ପଡ଼େ। ନିଶା ଟେବୁଲ ପାଇ ବହୁତ ଖୁସି ଥିଲା। ସେ ନିଜ ପିତାମାତାଙ୍କୁ ଶପଥ କଲା କି ସିଏ ମନ ଦେଇ ପାଠ ପଢ଼ିବ, ଆଉ ସେ ଟେବୁଲ ଉପରେ ଭରସା କରି ରହିବନି। ତାପରେ ନିଶା ମନ ଲଗେଇ ପାଠ ପଢ଼ିବାକୁ ଲାଗିଲା। ତା ପରୀକ୍ଷାର ସମୟ ପାଖେଇ ଆସୁଥାଏ, ସେ ପରୀକ୍ଷା ମନ ଲଗେଇକି ଦେଲା, କିନ୍ତୁ ଏଇଥର ବହୁତ ବଡ଼ ଚମତ୍କାରଟେ ହେଇଗଲା। ସବୁବେଳେ ଖାଲି ପାସ୍ ହଉଥିବା ନିଶା ପୁରା କ୍ଲାସ୍ରେ ପ୍ରଥମ ଆସିଥିଲା, ଆଉ ନିଶାର ପିତାମାତାଙ୍କୁ ବି ଲାଗିଲା ଏସବୁ ସେ କୁହୁକ ଟେବୁଲ ଯୋଗୁଁ ହିଁ ହେଇଛି। ନିଶା ବହୁତ ଖୁସି ଥିଲା। ନିଶା, ମୋତେ ଲାଗୁଛି ଏସବୁ ସେ କୁହୁକ ଟେବୁଲ ପାଇଁ ହିଁ ହେଇଛି, ଆଉ ମୁଁ ଚାହେଁ ନା କି ତମେ ସଦା ସର୍ବଦା ସେଇ ଟେବୁଲ ଉପରେ ନିର୍ଭରଶାଳୀ ହୁଅ, ଆଉ ତାକୁ ଭରସା କରି ପାଠପଢ଼ା ଛାଡ଼ି ଦିଅ ବୋଲି। ପାପା, ଆପଣ ବିଲକୁଲ ଚିନ୍ତା ବି କରନ୍ତୁନି, ମୁଁ ଏଭଳି କିଛି ବି କରିବିନି, ଆଉ ମୁଁ ମନ ଲଗେଇକି ପାଠ ପଢ଼ିବି। ନିଶା ଏବେ ତା ଉପର କ୍ଲାସ୍କୁ ପହଞ୍ଚି ସାରିଥିଲା, କିନ୍ତୁ ତା ମନରେ ଏଇଆ ଭରସା ଥିଲା କି ଯେତେ ପର୍ଯ୍ୟନ୍ତ ସେ କୁହୁକ ଟେବୁଲ ତା ପାଖରେ ଅଛି ସେ କେବେ ବି ଫେଲ୍ ହବନି, ଆଉ ପ୍ରକୃତରେ ସେଇଆ ହିଁ ହେଇଥିଲା। ନିଶା ଏବେ ବହୁତ କମ୍ ପଢ଼ିବାରେ ଲାଗିଥିଲା, କିନ୍ତୁ କେବେ ବି ଫେଲ୍ ହେଉନଥିଲା। କିନ୍ତୁ ଧୀରେ ଧୀରେ ନିଶାର ଧ୍ୟାନ ପଢ଼ା ଉପରୁ ହଟିବାରେ ଲାଗିଲା, ଆଉ ତା ପିତାମାତା ଚିନ୍ତା କରିବାକୁ ଲାଗିଲେ। ଶୁଣ, ନିଶାର ଧ୍ୟାନ ପାଠ ପଢ଼ା ଉପରୁ ହଟିବାରେ ଲାଗିଛି। ହଁ, ମୁଁ ବି ଦେଖୁଛି ଯେ ନିଶା ଆଜିକାଲି ପଢ଼ାପଢ଼ି ବେଶୀ କରୁନାହିଁ, ତାକୁ ଲାଗୁଛି କି ଟେବୁଲ ହିଁ ସବୁ କିଛି କରିଦବ। କିଛି ତ ଗୋଟେ କରିବାକୁ ପଡ଼ିବ, ନହେଲେ ନିଶାର ଭବିଷ୍ୟତ ଖରାପ ହେଇଯିବ। ନିଶାର ମାତା ପିତା ଗୋଟିଏ ଉପାୟ ଭାବିଲେ, ସେମାନେ ଅବିକଳ ଠିକ୍ ସେମିତିଆ ହିଁ ଗୋଟିଏ ଟେବୁଲ ବନେଇଲେ, ଆଉ ନିଶାର ଟେବୁଲ ସହିତ ବଦଳି ଦେଲେ, ଆଉ ନିଶାକୁ ସନ୍ଦେହ କରିବାକୁ ସୁଯୋଗ ହିଁ ଦେଲେ ନାହିଁ କି ତା ଟେବୁଲ ବଦଳେଇ ଦେଇଛନ୍ତି ବୋଲି। ପୁରା ବର୍ଷ ନିଶା ପାଠ ପଢ଼ିଲା ନାହିଁ, ସେ ଭାବିଲା ଟେବୁଲ ତାକୁ ପାସ୍ କରେଇଦେବ ବୋଲି। ତା ପିତାମାତା ବି ତାକୁ ଏଇଆ କହୁଥିଲେ କି ଭଗବାନ ବି ତାଙ୍କୁ ସାହାଯ୍ୟ କରନ୍ତି ଯିଏ ପରିଶ୍ରମ କରନ୍ତି, କିନ୍ତୁ ସେ ପିତାମାତାଙ୍କ କଥା ଶୁଣିନଥିଲା। ନିଶାର ପରୀକ୍ଷା ପାଖେଇ ଆସିଲା, ଆଉ ନିଶା ଏଇ ବର୍ଷ ପାଠ ପଢ଼ିନଥିଲା, ଆଉ ସବୁ ପରୀକ୍ଷା ଦେଇଦେଲା। ତାକୁ ଲାଗିଲା କି ସେ ଫେଲ୍ ହେବନି ବୋଲି। ଦେଖୁ ଦେଖୁ ସେ ଦିନ ବି ପାଖେଇ ଆସିଲା ଯେତେବେଳେ ପରୀକ୍ଷାର ଫଳ ବାହାରିବ। ନିଶା ବହୁତ ଉତ୍ସାହର ସହ ରେଜଲ୍ଟ ଆଣିବାକୁ ଗଲା, କିନ୍ତୁ ଏଇଥର ସେ ଫେଲ୍ ହେଇଯାଇଥିଲା। ସେ ରାଗି ରାଗି ଘରକୁ ଆସିଲା, ଆଉ ତା ପିତାମାତାଙ୍କୁ କହିବାକୁ ଲାଗିଲା,
आपण मते मिच्छ कहिले कि एटा गोटे जादू टेबल बोली मु एतिरे पाठ पढिली आ ए टेबल मते फेल करै देला। से टेबल रो कहानी कहिबा बेले मु तुमको गोटे कथा कहिथिले जहा विषय रे तमे ध्यान रखिलनि। ए टेबल रो उपयोग करबा पई से व्यक्ति बहुत परिश्रमी हबा दरकार किंतु तमे मोर एई कथा को ध्यान हि देलनि। देख निशा सबुठ बड़ कुहुक मनीषर परिश्रम रही थाए जो लोक परिश्रम करे ताकु सफलता निश्चय मिले। तेबे तमे निजे परिश्रम कर कहा उपरे भरोसा करनी। मां बापा मते आपण माने क्षमा कर दियंतु मु जम्मा भी आपण को उपरे ध्यान देलिनी एथि पाई मते अछि एई दिन देखिबा को पड़िला। निशा को एबे विश्वास हे जायतिला कि कुहुक परि कोनोसी जिंस नाही दुनिया रे आमको परिश्रम करबा को ही पड़े। आउ से वर्ष से बहुत परिश्रम करी मन लगे पाठ पढ़िला आउ से टेबुल रो उपयोग भी कला नाही। से वर्ष टेबुल को व्यवहार न करी निशा ता कॉलेज रे फास्ट हेला। निशार पिता माता ता टेबुल को बदली देथबा कथा से माने निज भितरे रखबा को ही चाहिले। आउ से माने से टेबुल टिकु बहुत जत्नर सहित घर रो गोटिए कोणरे रखी देले।